कट्टरपंथी को प्रधानमंत्री कड़ा संदेश इस्लामिक स्कॉलर कार्यक्रम धर्मर प्रकृत पाठ पढ़ाइले मोदी कहिले निज धर्मर ही क्षति करुछन्ति कट्टरपंथी स्वर मिलाइले किंग ऑफ जॉर्डन जम्मूर सिंघम साधुता और निर्भीकतार अनन्य उदाहरण पलटिंट ओडिया अफिसर ट्राफिक आईजी बसंत रथों पर काश्मीर में वैप्लविक परिवर्तन प्रशंसार शतमुख राज्यवास सचोट अफिसर को अजब पुरस्कार 34 वर्ष चाकरी 71 थर बदली 6 मास दरमा अवसर पर कोर्ट को कोर्ट दौड़ हरियाणार आईएस अधिकारी ओडिशारे बढ़ी जंगल परिमाण 2015-17 मध्य बढ़ी 885 वर्ग किलोमीटर जंगल घंच मध्यम जंगल परिमाण कमी परेशविद चिंता एवं फगुण से उड़ा फगु दोल पूर्णिम अबीर माखिले राधा गोविंद जमिला दोल मेलन उत्सव पूरी कोणार्क विदेशी खेलिले होली नमस्कार आपण देखुं फोकस पॉइंट मुजागृति महंती जम्मू काश्मीर रे ओडिया ऑफिसर को कमाल जहां सेठरे लोके जिंदाबाद पकोउछंती से हेउछंती जम्मू काश्मीर रो नव नियुक्त ट्राफिक आईजी तथा ओडिया ऑफिसर बसंत रथ जे जेति की निर्भीक सचोट सेति की कठोर गत सप्ताह रे फोकस पॉइंट रे आमे आपण को देखैथिलु ए ऑफिसर को कहानी आमर स्टोरी को पसंद करिछंती लक्षाधिक दर्शक आज पुणी देखाउछु बसंत रथंक आउ किछि चमत्कार कामर दृश्य केमिते दिनो केटा भितरे जम्मूर सबुठू लोकप्रिय व्यक्तित्व आउ इंटरनेट सेंसेशन पलटी जाइछंती ऑफिसर बसंत रथंक फळरे जम्मू रे कोन सब परिवर्तन आसीछि चालंतु देखिबा ए रिपोर्ट रियल रियल सिंघम को देखंतु फिल्म नु है असल दबंग को भेटंतु जम्मूर जो राजरास्त सब बेले ट्रैफिक जाम लागुथला गोटे स्थान रु आ गोटे स्थान को जीवा को घंटा घंटा समय लागुथला बेधड़क ट्रैफिक नियमर उल्लंघन करुथले गाड़ी चालक एवं से ही जम्मू सहर ट्रैफिक मामला रे पलटि जाइछि पूरा सुपरहिट आश्वस्त होउछंती गाड़ी चालक आउ सब परिवर्तन को मन भरी प्रशंसा करुछंती चली चली जाउथिबा पब्लिक तो आज हर एक बंदा मतलब उनके साथ सपोर्ट कर रहा है और काफी जनता उनके फेवर में है कि वो बहुत अच्छा काम कर रहे हैं बहुत ज्यादा सुधार हो रहा है बड़े अच्छे काम कर रहे हैं वो तो ऐसे अफसर होने चाहिए हमारे जम्मू में चौक पॉइंट से ट्रैफिक है खासकर सतवारी चौक वहाँ पर हम देखते हैं कि लेफ्ट लेन के लिए मार्कर्स बनाए गए हैं तो उससे क्या कि लेफ्ट लेन खाली रहती है तो ऑब्वियसली लेफ्ट लेन खाली रहेगी तो ट्रैफिक फ्लो कंटिन्यू होगा तो फर्क तो डेफिनेटली पड़ा है जहां तक मैंने देखा है एबे जानंतु ए स्थिति रे सुधार आनीथिबा प्रकृत सूत्रधरन को जहां को बाबद रे गत सप्ताह रे आमे देखाई थिलु विस्तृत रिपोर्ट 2000 बैच रो आईपीएस जम्मू काश्मीर रे आईजी ट्रैफिक कमाल करुछंती उड़िया ऑफिसर बसंत रथ परिचय तो आपण पूर्वरु जानिथिले तांकर चमत्कार कार्यशैली भी देखिथिले आज देखंतु आईजी बसंत रथंक रॉबिन हुड अवतार आईपीएस ओ जम्मू काश्मीर रे एते बड़ पदवी रे थिबा सत्वे बसंत रथंक पाखरे ऑफिसर भली कोनोसी हावभाव देखिबा को मिले नाही किंतु काम करिवारो तांकर नियारा अंदाज प्रतिदिन देखंती जम्मूर हजार हजार लोक ड्यूटी समय रे बसंत रथ पुलिस कर्मचारी को बराबर ट्यूशन भी करंती तो हेलमेट सीट बेल्ट अगर कार चला रहे हो गाड़ी का पूरा कागज और रेड लाइट में लेफ्ट लेन आपको खुला छोड़ना है लेफ्ट लेन समझ में आता है समझ में आ गया और येलो लाइन जो है ना रेड लाइट में येलो लाइन किसी भी हालत में आप क्रॉस नहीं करोगे और मैं रात को 11 बजे भी चेक करता हूँ पुलिस कर्मचारी को ट्यूशन नेवास समय थट्टा मजा करबा को भी भूलंती नहीं ए ओडिया ऑफिसर हिंदुस्तान में हंसने का हक है आप मेरे ऊपर भी हंस सकते हो लेकिन मैं अपने ऊपर हंसता नहीं हूँ क्यों पता है बाल नहीं है बंदे तो मेरा बाल नहीं है अगर नाक भी कट गया क्या बचा मम्मी दुखी हो जाएगी अगर मम्मी दुखी हो गई
କାମ ପ୍ରତି ନିରନ୍ତର ନିଷ୍ଠା ପାଇଁ ସର୍ବଦା ଚର୍ଚ୍ଚାରେ ରହିଛନ୍ତି ଜମ୍ମୁର ଆଇଜି ଟ୍ରାଫିକ୍ ବସନ୍ତ ରଥ। ଗତ କିଛିଦିନ ପୂର୍ବରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁଥିରେ ଜମ୍ମୁର ବିକାରାମ ଚୌକରେ ନମ୍ବର ପ୍ଲେଟ୍ ନଥିବା ଏ ପୋଲିସ ଜିପ୍ସିକୁ ସିଜ୍ କରିନେଇଥିଲେ ବସନ୍ତ ରଥ। ଟ୍ରାଫିକ୍ ନିୟନ୍ତ୍ରଣ କରିବା କେବଳ କନେଷ୍ଟବଳଙ୍କ କାମ ବୋଲି ସେ ମାନନ୍ତି ନାହିଁ, ଆଉ ଆବଶ୍ୟକ ସ୍ଥଳେ ନିଜେ ରାସ୍ତା ମଝିରେ ଛିଡ଼ା ହୋଇ କରନ୍ତି ଟ୍ରାଫିକ୍ କଣ୍ଟ୍ରୋଲ। ଲୋକଙ୍କୁ ଟ୍ରାଫିକ୍ ନିୟମ ବାବଦରେ ସଚେତନ ବି କରାନ୍ତି। କାମ କରିବା ସମୟରେ ଶୋଷ ଲାଗିଲେ ରାସ୍ତା କଡ଼ରେ ଲାଗିଥିବା ନଳରୁ ପାଣି ପିଅନ୍ତି, ଆଉ ସେ ବାଟ ଦେଇ ଯାଉଥିବା ଛୋଟ ପିଲାଙ୍କୁ ଚକୋଲେଟ୍ ବି ଦିଅନ୍ତି। ଏସବୁ ଛଡ଼ା ସହରରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ଲୋକଙ୍କ ସହ ଇମେଲ୍ ଓ ସୋସିଆଲ୍ ମିଡିଆ ମାଧ୍ୟମରେ ସିଧାସଳଖ ସମ୍ପର୍କ ରକ୍ଷା କରନ୍ତି। ଏସବୁ କାମ ପାଇଁ ଏବେ ବସନ୍ତ ରଥଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଜମ୍ମୁର ଲୋକେ। କିନ୍ତୁ ସିଂଘମ ଅଫିସରଙ୍କ ଏମିତି କାମ ଜମ୍ମୁର ଡିଜିପି ସାହେବଙ୍କୁ ପସନ୍ଦ ଆସୁନାହିଁ। ଏଥିପାଇଁ ସେ ବସନ୍ତ ରଥଙ୍କ କାମ କରିବା ଶୈଳୀ ନେଇ ତାଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଆଇଜି ବସନ୍ତ ରଥଙ୍କ ଅନ୍ଦାଜ ସେମିତି ହିଁ ରହିଛି। ସେ କହନ୍ତି କିଛି ବି ହେଲେ କର୍ମପଥରେ ଯାତ୍ରା ଜାରି ରଖିବେ। ऐसे अफसर आएंगे उनको हौसला अफजाई करने चाहिए, उनको ज्यादा से ज्यादा तरक्की देने के लिए। आईपीएस और केएस ऑफिसर बहुत अच्छा है, मैं इसको मैं चाहता हूं कि इसको साथ दिए, इसको प्रमोशन दी जाए और जितने भी मैं डिप्टी में नहीं जाऊंगा, कैरियर जाए फाड़ने। तो जो कर्मभूमि होता है ना वो जन्मभूमि से ज्यादा इंपॉर्टेंट होता है। उद्देश्य भलो, लक्ष्य स्पष्ट, शहर रे ट्रैफिक व्यवस्था सुधारिबे, ଯେଉଁଥିପାଇଁ ସର୍ବଦା ତତ୍ପର ରହିଛନ୍ତି ଆଇଜି ବସନ୍ତ ରଥ। ତାଙ୍କ ଟ୍ରାଫିକ୍ ପରିଚାଳନା ଫଳରେ ଜମ୍ମୁ କାଶ୍ମୀରରେ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ମାତ୍ର 90 ଦିନ ଭିତରେ ଏ ଦୁଇ ସହରକୁ ଦେଶର ଦୁଇ ଶ୍ରେଷ୍ଠ ସହର କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାପାଇଁ ଦିନରାତି ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି ବସନ୍ତ ରଥ। जम्मू कश्मीर में ट्रैफिक की समस्या को देखते हुए आईजी ट्रैफिक बसंत रथ को नियुक्त किया गया। जम्मू में जाम की जितनी समस्या थी, कहीं ना कहीं आईजी बसंत रथ को नियुक्त करने के बाद काफ़ी हल हुई है। हालांकि बसंत रथ ने अभी 3 महीने मांगे हैं ताकि जम्मू कश्मीर में ट्रैफिक की समस्याओं को हल करने के लिए क्या कुछ कदम आने वाले वक्त में आईजी ट्रैफिक उठाते हैं, ये देखने वाली बात होगी। कैमरा पर्सन चांद के साथ अंकित भट्ट, टीवी न्यूज जम्मू। ଭୁବନେଶ୍ୱରରେ ପାଳିତ ହୋଇଛି ହର୍ବାଲ ହୋଲି। ଆୟୋଜନ କରିଛନ୍ତି ମଡେଲ ସ୍ୱପ୍ନାପତି। ରଙ୍ଗର ପର୍ବକୁ ସୁରକ୍ଷିତ ଭାବରେ ପାଳନ କରିବାକୁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଏହି ନିଆରା କାର୍ଯ୍ୟକ୍ରମର। ତେବେ ଆସନ୍ତୁ ସିଧାସଳଖ ସେ କାର୍ଯ୍ୟକ୍ରମ ସ୍ଥଳକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ନିରୁପମା ବେହେରା। ନିରୁପମା, ଫୁଲ ତିଆରି ରଙ୍ଗଠାରୁ ଆରମ୍ଭ କରି ମୁଲତାନୀ ମିଟି ଏବଂ ବିଭିନ୍ନ ପନିପରିବାରୁ ତିଆରି ହୋଇଥିବା ରଙ୍ଗ, ମୋଟାମୋଟି ଭାବରେ କହିବାକୁ ଗଲେ ଜୈବିକ ଶୈଳୀରେ ପ୍ରସ୍ତୁତ ହୋଇଥିବା ରଙ୍ଗକୁ ବ୍ୟବହାର ପାଇଁ ସଚେତନତା ବାର୍ତ୍ତା ଏବଂ କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ କଥା, ବହୁତ ଜଣ ସେଲିବ୍ରିଟି, ବହୁତ ଜଣ ବଡ଼ ବଡ଼ିଆ ହେଭିୱେଟ୍ ବି ଦେଖିବାକୁ ମିଳନ୍ତି। ଆଜିର କେମିତି ରହିଛି ପରିବେଶ, କେମିତି ରହିଛି ମାହୋଲ, ସେଲିବ୍ରେସନ କେମିତି ଜମୁଛି? ନିଶ୍ଚିତ ଭାବରେ ଜାଗୃତି, ଯାହା ଆମେ କହିବା ଯେ ରଙ୍ଗର ପର୍ବ ହୋଲି, ତାର ସେଲିବ୍ରେସନ ଆରମ୍ଭ ହୋଇଯାଇଛି, କିନ୍ତୁ ଯୋଉ ମାହୋଲ ରହିଛି ଟିକେ ନିଆରା ରହିଛି। ନିଶ୍ଚିତ ଭାବରେ ଫଗୁ କି ଅବିର ନୁହେଁ, ହର୍ବାଲ ହୋଲି ଯାହାକୁ କହୁଛନ୍ତି, ହର୍ବାଲ ହୋଲିର ଜଶ୍ନ ଦେଖିବାକୁ ମିଳୁଛି। ଆଉ ଏଠି ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ହୋଲିକୁ ସେଲିବ୍ରେଟ କରାଯାଉଛି। ପ୍ରଥମ କଥା ହଉଛି ଯେ ହଳଦୀ, ହଳଦୀକୁ ନେଇ କିଭଳି ଭାବରେ ସେମାନେ ହୋଲି ଖେଳୁଛନ୍ତି, ତାର ଯୋଉ ମାହୋଲ ସେଇଟା ଆରମ୍ଭ ହୋଇଯାଇଛି। ତେବେ ଏଥରର ହର୍ବାଲ ହୋଲିର ଯାହା ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ସବ୍ୟସାଚୀ, ଓଲିଉଡ ଆକ୍ଟର ସବ୍ୟସାଚୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହବା। ପ୍ରଥମ ଥର ପାଇଁ ହର୍ବାଲ ହୋଲି କରୁଛନ୍ତି, କଣ କହିବେ ଲୋକଙ୍କୁ, କି ମେସେଜ ଦେବେ ହର୍ବାଲ ହୋଲି କଣ? ହର୍ବାଲ ହୋଲି ଆଜି ପ୍ରଥମ ଥର ପାଇଁ ଖେଳୁଛି, ଦେଖିବେ ମୋ ହାତରେ ହଳଦୀ ରଙ୍ଗ ଅଛି, ମୁଁ ବର୍ତ୍ତମାନ ଅଲରେଡି ହଳଦୀ ହେଇସାରିଛି, ଆଉ ଅଳ୍ପ ସମୟ ପରେ ଚନ୍ଦନ, ତାପରେ ଆହୁରି ବିଭିନ୍ନ ପ୍ରକାର ହର୍ବାଲ ପ୍ରଡକ୍ଟରୁ ଆମେ ରଙ୍ଗ ତିଆରି କରୁଛୁ। ତ ମୁଁ ବହୁତ ଖୁସି ଆଜି ପ୍ରଥମ ଥର ପାଇଁ ହର୍ବାଲ ହୋଲିରେ ନିଜକୁ ସାମିଲ କରିକି। ଆଗରୁ ସବୁବେଳେ କେମିକାଲ ହୋଲି ଖେଳା ହଉଥିଲା, ଫଗୁ ଅବିର ଖେଳୁଥିଲେ, ଏଥର ଗୋଟେ ନୂଆ ଶୈଳୀରେ ଖେଳା ହଉଛି। ଏଇଟା ଗୋଟେ ପ୍ରଥମ ଥର ପାଇଁ ନୂଆ ପ୍ରକାରରେ ମୁଁ ଖେଳିବାକୁ ଯାଉଛି, ଆଉ ବହୁତ ଏକ୍ସାଇଟେଡ୍ ଅଛି ମୁଁ ଏଇ ଆସୋସିଏସନ ପାଇଁ, କାହିଁକିନା ସ୍ୱପ୍ନାପତି ଫାଉଣ୍ଡେସନ ବହୁତ ବର୍ଷ ଧରି ପ୍ରୟାସକୁ ଜାରି ରଖିଛି। ଆଉ ଆଗରୁ ସବୁବେଳେ ମୁଁ କ'ଣ କରୁଥିଲି ନା, ଏମିତି ରଙ୍ଗ ଲଗାଉଥିଲି ଯୋଉ ରଙ୍ଗ 7 ଥର 8 ଥର ଗାଧେଇଲା ପରେ ବି ଛାଡ଼ୁନଥିଲା। ତ ମୁଁ ବହୁତ ଖୁସି ଯେ ଏଇଥର ଯୋଉ ଏଇ ହୋଲି ଖେଳିଛି, ଏଇ ଚନ୍ଦନ ହଳଦୀ ଆମ ସ୍କିନ୍ ପାଇଁ ବହୁତ ଭଲ, ଆଉ ଏଇ ହୋଲି ପରେ ଗାଧେଇବା ଆମର ଗ୍ଲାମର ଆହୁରି ବଢ଼ିଯିବ। ସେଫ୍ ହୋଲିର ବାର୍ତ୍ତା ଯିବ ନିହାତି ଭାବରେ, ହର୍ବାଲ ହୋଲି ହଉଛି ସେଫ୍ ହୋଲି, ଯୋଉଟାକି ଆମ
ସ୍କିନ୍ ପାଇଁ ଆମ ଶରୀର ପାଇଁ ଆମ ପରିବେଶ ପାଇଁ ବହୁତ ଭଲ। ଜାଗୃତି ଯେମିତି ଶୁଣୁଥିଲେ କିଭଳି ଭାବରେ ଲୋକମାନେ ଯାହା ରହିଲା ତାଙ୍କର କଥା ଯେ ନିଶ୍ଚିତ ଭାବରେ ଗୋଟେ ସେଫ୍ ହୋଲି ହଳଦୀରେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ରଙ୍ଗେଇ ହୋଇଛନ୍ତି ସବ୍ୟସାଚୀ ଏବଂ ଖୁବ୍ ସୁନ୍ଦର ବାର୍ତ୍ତା ବିଷୟରେ ଦେଲେ ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରୁପମା। ଏଥିରେ ଆମ ପ୍ରତିନିଧି ନିରୁପମା ବେହେରା ସିଧାସଳଖ ହର୍ବାଲ ହୋଲି କାର୍ଯ୍ୟକ୍ରମ ଯେଉଁ ଚାଲିଛି ସେହି ସ୍ଥଳରୁ ହିଁ ଆପଣମାନଙ୍କୁ ତାଜା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି। ବଡ଼ କଥା ହେଉଛି ଲୋକମାନେ ବର୍ତ୍ତମାନ ସେଲିବ୍ରେସନରେ ମଜିବା ବି ଆରମ୍ଭ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2 ବର୍ଷ ପୂର୍ବରୁ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ ଜଣେ ଆଇଏଏସ୍ ଅଫିସର। ହରିୟାଣା ସରକାରଙ୍କ ପାଇଁ କାମ କରୁଥିବା ଆଇଏଏସ୍ ଅଶୋକ ଖେମକାଙ୍କର ଚାକିରି କାଳ ଭିତରେ ହୋଇଥିଲା 50 ଥରରୁ ଅଧିକ ଥର ବଦଳି। ଏବେ ସେହି ହରିୟାଣାର ଆଉ ଜଣେ ପ୍ରଶାସନିକ ଅଧିକାରୀ ଆସିଛନ୍ତି ଚର୍ଚ୍ଚାକୁ। ପ୍ରସଙ୍ଗ ବି ସମାନ, 34 ବର୍ଷ ଧରି ସେବା କରିଥିବା ଜଣେ ଆଇଏଏସ୍ ଅଫିସରଙ୍କର 34 ବର୍ଷର ଚାକିରି ଭିତରେ ହୋଇଛି 71 ଥର ବଦଳି। ଆଶ୍ଚର୍ଯ୍ୟର କଥା, ଅବସର ପରେ ବି ତାଙ୍କୁ ମିଳୁନାହିଁ ଆଶ୍ୱସ୍ତି। ଏବେ ବକେୟା ଦରମା ମିଳୁନାହିଁ, ଯେଉଁଥିପାଇଁ ସେ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ବି ହୋଇଛନ୍ତି। ଚାଲନ୍ତୁ ଦେଖିବା ଜୀବନସାରା ସତ୍ୟପଥରେ ରହିଥିବା ସଚ୍ଚୋଟ ଅଫିସର ପ୍ରଦୀପ କାସ୍ନିଙ୍କ ବଦଳିର କାହାଣୀ। ଚଉତିରିଶ ବର୍ଷର ଚାକିରି 71 ଥର ବଦଳି, 6 ମାସ ହେଲା ଦରମା ନାହିଁ, ଅବସର ପରେ ବି ମିଳିନାହିଁ ଆଶ୍ୱସ୍ତି। ସଚ୍ଚୋଟ ଆଇଏଏସ୍ଙ୍କୁ ପୁରସ୍କାର, ପ୍ରଦୀପ କାସ୍ନିଙ୍କ ବଦଳି କାହାଣୀ। ବଦଳି ପରେ ବଦଳି, ସରକାର ଆସିଲେ ଆଉ ଗଲେ, କିନ୍ତୁ ମିଳିଲା ତ କେବଳ ବଦଳି। ନା କଂଗ୍ରେସ ରାଜ ସମୟରେ ଆଇଏଏସ୍ଙ୍କ କାହାଣୀ ବଦଳିଲା, ନା ଖଟ୍ଟର ସରକାର ଆସିବା ପରେ ଏ ଅଫିସରଙ୍କୁ ମିଳିଲା ସାବାସୀ। ହେଲା ତ କେବଳ ବଦଳି ଆଉ ବଦଳି। ଆଜ୍ଞା ହଁ, ଏ ଟ୍ରାନ୍ସଫର କାହାଣୀ ହେଉଛି ହରିୟାଣାର ପୂର୍ବତନ ବିଚକ୍ଷଣ ଆଇଏଏସ୍ ଅଫିସର ପ୍ରଦୀପ କାସ୍ନିଙ୍କର। ଏ ଟ୍ରାନ୍ସଫର କାହାଣୀକୁ ଆମେ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଆପଣ ଜାଣିନିଅନ୍ତୁ 34 ବର୍ଷର ଚାକିରି କାଳ ଭିତରେ କାସ୍ନିଙ୍କୁ କେବେ ବି ସଚ୍ଚୋଟତା ପାଇଁ ପୁରସ୍କାର ତ ମିଳିନାହିଁ, ଏବେ ଅବସର ପରେ ବି ତାଙ୍କ ପିଛା ଛାଡ଼ୁନାହିଁ ସମସ୍ୟା। ଗତ ଫେବୃଆରୀ 28ରେ ଅବସର ନେଇଛନ୍ତି ପ୍ରଦୀପ କାସ୍ନି, 6 ମାସ ହେଲା ତାଙ୍କୁ ଦରମା ମିଳିନାହିଁ। ଅବସର ସମୟରେ ସେ ଲ୍ୟାଣ୍ଡ ୟୁଜ୍ ବୋର୍ଡର ଓଏସ୍ଡି ପଦବୀରେ ଥିଲେ, କିନ୍ତୁ ସରକାରୀ ରେକର୍ଡରେ ଏହି ପଦବୀର କୌଣସି ସ୍ଥିତି ହିଁ ନାହିଁ। ସୂଚନା ଅଧିକାର ଆଇନରେ ଜଣାପଡ଼ିଛି ଯେ ତାଙ୍କ ବିଭାଗର ସ୍ଥିତି ନାହିଁ। ସରକାର ସ୍ୱୀକାର କରିଛନ୍ତି ଯେ 2008ରୁ ହିଁ ଲ୍ୟାଣ୍ଡ ୟୁଜ୍ ବୋର୍ଡର ସ୍ଥିତି ନାହିଁ, ଏଥିପାଇଁ ପ୍ରଦୀପଙ୍କୁ ନିଜ ଦରମା ପାଇଁ ଯୁଦ୍ଧ ଲଢ଼ିବାକୁ ହେଉଛି। ନିଜ ହକ୍ ପାଇଁ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଆବେଦନ କରିଛନ୍ତି। ମାର୍ଚ୍ଚ 8ରେ ଆସିବ ପ୍ରଦୀପ କାସ୍ନିଙ୍କ ମାମଲାର ରାୟ। 34 ବର୍ଷର ଚାକିରିରେ ତାଙ୍କର ବାରମ୍ବାର ବଦଳି କରାଯାଇଛି, ଚାକିରିରେ ଥିବାବେଳେ ତାଙ୍କର 71 ଥର ବଦଳି କରାଯାଇଥିଲା। ଅବସର ପରେ ଏବେ ରାଜନୀତିକୁ ଆସିବାକୁ ନିମନ୍ତ୍ରଣ ଦେଇ ତାଙ୍କ ଘାରେ ମଲମ ଲଗାଇବାକୁ ଚେଷ୍ଟା କରିଛନ୍ତି ମନୋହର ସରକାର। हर आदमी का अधिकार है, किसी भी पार्टी में पॉलिटिक्स में कोई जा सकता है, रिटायर होने के बाद कोई किसी पे रुकावट नहीं है। आप सर ईमानदार नहीं, अगर हमारी पार्टी में आना चाहेंगे तो हम उनका स्वागत करें। किंतु जे सर्वदा सत्य पथरे चली आसी छंती, जे समाज सेवा को ही जीवन रो व्रत करी छंती, तांकर बा राजनीति सह संपर्क कोन। प्रदीप कासनी 1980 रे होइथिले हरियाणा सिविल सर्वेंट, 1997 रे होइथिले आईएएस, 1984ରେ ହରିୟାଣା ସରକାରୀ ସେବାରେ ଯୋଗ ଦେଇଥିଲେ। ପତ୍ନୀ ନୀଳମ କାସ୍ନି ହରିୟାଣା ରାଜ୍ୟପାଳଙ୍କ ଏଡିସି ଅଛନ୍ତି। ଚାକିରିରେ ଥିବା ଯାଏଁ ପ୍ରଦୀପ କାସ୍ନିଙ୍କର ସବୁ ସରକାର ସମୟରେ ଟ୍ରାନ୍ସଫର ହେଉଥିଲା। ସବୁଠାରୁ ଅଧିକ ବଦଳି ହୁଡ୍ଡା ସରକାରଙ୍କ ସମୟରେ ହୋଇଥିଲା। ଖଟ୍ଟର ସରକାର ଅମଳରେ ବି ଜାରି ରହିଲା ବଦଳି ଧାରା। ସେପ୍ଟେମ୍ବର 2016ରେ ଗୋଟିଏ ମାସ ଭିତରେ ହୋଇଥିଲା 3 ଥର ବଦଳି। କାସ୍ନିଙ୍କ ପରେ ଟ୍ରାନ୍ସଫର ମାମଲାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଶୋକ ଖେମକା। ଆଇଏଏସ୍ ଅଶୋକ ଖେମକାଙ୍କର ବି 50ରୁ ଅଧିକ ଥର ବଦଳି ହୋଇସାରିଛି। ଆଶ୍ଚର୍ଯ୍ୟର କଥା ହେଲା, ଦେଶର ରାଜଧାନୀରେ ଜଣେ ଅଫିସରଙ୍କୁ ନେଇ ପୁରା ଆଇଏଏସ୍ ଲବି ଏକଜୁଟ ହୋଇଗଲା, କିନ୍ତୁ ଦିଲ୍ଲୀ ନିକଟରେ ଥିବା ଏକ ରାଜ୍ୟରେ କାମ କରିଥିବା ଏ ସଚ୍ଚୋଟ ଅଫିସରଙ୍କ ସହ ଅନ୍ୟାୟ ପ୍ରସଙ୍ଗରେ କାହିଁକି ନୀରବ ରହିଯାଇଛି ଆଇଏଏସ୍ ଆସୋସିଏସନ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଏବେ ଦେଖିବା ପରବର୍ତ୍ତୀ ଖବର।
କଟ୍ଟରପନ୍ଥୀଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ବିଜ୍ଞାନ ଭବନରେ ଇସଲାମିକ ହେରିଟେଜ୍ ଆଣ୍ଡ ପ୍ରମୋସନ ଅଣ୍ଡରଷ୍ଟାଣ୍ଡିଂ ବିଷୟ ଉପରେ କହିବା ବେଳେ ଧର୍ମ ଉପରେ ପ୍ରକୃତ ପାଠ ପଢ଼ାଇଛନ୍ତି ମୋଦି। ଏହି ଅବସରରେ ସେ କହିଲେ ଯେ କଟ୍ଟରପନ୍ଥୀ ନିଜ ପାଶବିକତା ମାଧ୍ୟମରେ ନିଜ ଧର୍ମର ହିଁ କ୍ଷତି କରୁଛନ୍ତି, କାରଣ କୌଣସି ଧର୍ମ ପରସ୍କର ଭିତରେ ଶତ୍ରୁତା ରଖିବା ଶିଖାଏ ନାହିଁ। କଟ୍ଟରପନ୍ଥୀଙ୍କ ଧର୍ମ କ'ଣ? କେଉଁ ଧର୍ମରେ ଅଛି ପାଶବିକତା? କେଉଁ ଧର୍ମରେ ଅଛି ପରସ୍ପର ଭିତରେ ଶତ୍ରୁତା? ଧର୍ମ ନାଁରେ ହିଂସା, ଆତଙ୍କବାଦ ଓ ଶତ୍ରୁତାର ପ୍ରସାର କରୁଥିବା କଟ୍ଟରପନ୍ଥୀଙ୍କୁ ଦିଲ୍ଲୀର ଇସଲାମିକ ସ୍କଲାରଙ୍କ କାର୍ଯ୍ୟକ୍ରମରେ ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ନିଜ ଉଦ୍ଦେଶ୍ୟ ପୂରଣ କରି କଟ୍ଟରପନ୍ଥୀମାନେ କେବଳ ନିଜ ଧର୍ମର ହିଁ କ୍ଷତି କରୁଛନ୍ତି। କୌଣସି ବି ଧର୍ମ ହିଂସା, ଆତଙ୍କବାଦ ଓ ଭେଦଭାବ ଶିଖାଏ ନାହିଁ। ଇନସାନିୟତ କେ ଖିଲାଫ ଦରିନ୍ଦଗି କା ହମଲା କରନେ ବାଲେ ଶାୟଦ ୟେ ନହିଁ ସମଝତେ କି ନୁକସାନ ଉସ ମଜହବ କା ହୋତା ହୈ ଜିସକେ ଲିଏ ଖଡେ ହୋନେ କା ଓ ଦାୱା କରତେ ହୈଁ। ଆତଙ୍କବାଦ ଔର ଉଗ୍ରବାଦ କେ ଖିଲାଫ, ରେଡିକାଲାଇଜେସନ କେ ଖିଲାଫ ମୁହିମ କିସି ପନ୍ଥ କେ ଖିଲାଫ ନହିଁ ହୈ, ୟେ ଉସ ମାନସିକତା କେ ଖିଲାଫ ହୈ ଜୋ ହମାରେ ଯୁବାଓଙ୍କୁ ଗୁମରାହ କରକେ ମାସୁମୋଁ ପର ଜୁଲ୍ମ କରନେ କେ ଲିଏ ଆମାଦ କରତି ହୈ। ଆଜ ସବସେ ଜ୍ୟାଦା ଜରୁରତ ହୈ କି ହମାରେ ଯୁବା ଏକ ତରଫ ମାନବୀୟ ଇସଲାମ କେ ଜୁଡ଼େ ହୋ ଔର ଦୂସରି ତରଫ ଆଧୁନିକ ବିଜ୍ଞାନ ଓ ତକନିକ କେ ସାଧନୋଁ କା ଇସ୍ତେମାଲ ବି କର ସକେ। ପିଏମ୍ ମୋଦିଙ୍କ ସହ ଏହି କାର୍ଯ୍ୟକ୍ରମରେ ଅନେକ ଇସଲାମିକ ନେତାଙ୍କ ସହ ଜୋର୍ଡାନର ଶାହା ଅବଦୁଲ୍ଲା ଦ୍ୱିତୀୟ ବିନ୍ ଅଲ୍ ହୁସେନ ବି ଉପସ୍ଥିତ ଥିଲେ। ଜୋର୍ଡାନର କିଙ୍ଗ୍ ବି ଭାରତର ଉଦାହରଣ ଦେଇ ବିଶ୍ୱ ଆଗରେ ରଖିଲେ ପାରସ୍ପରିକ ଭାଇଚାରାର ସନ୍ଦେଶ। Wisely said, the world is one family. However different our countries and our peoples are, we have a shared responsibility to each other. PM Modi o Jordan ro King Saha Abdullah Ditiyo bin Al Hussein dui deso bhitore mazbut aitihasik samparak babadre madhyo kahile। PM Modi kahile sara biswa ko guruttopurna rasta dekhaichi Bharat au Bharatara paribesh re rahichi sabu dharmara sugandha। ସେହିପରି ଜୋର୍ଡାନର କିଙ୍ଗ୍ କହିଛନ୍ତି ଈଶ୍ୱରଙ୍କ ନାଁରେ ପ୍ରସାର କରାଯାଉଥିବା ଭେଦଭାବ ସହ କେବଳ ଆତ୍ମବିଶ୍ୱାସ ଓ ପାରସ୍ପରିକ ସଦ୍ଭାବ ଜରିଆରେ ହିଁ ଲଢ଼ି ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶାରେ ବଢ଼ିଛି ଜଙ୍ଗଲର ପରିମାଣ। 2015-17 ମଧ୍ୟରେ ରାଜ୍ୟରେ ପ୍ରାୟ 885 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଯାଇଛି। ଏହି ଦୁଇ ବର୍ଷ ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 151 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଥିବା ବେଳେ ତାଲିକାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି କୋରାପୁଟ ଏବଂ ସୁନ୍ଦରଗଡ଼। ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର, କାରଣ 2015 ତୁଳନାରେ ରାଜ୍ୟରେ ବଢ଼ିଛି ଜଙ୍ଗଲର ପରିମାଣ। ଏକଥା ଆମେ କହୁନାହୁଁ, କହୁଛି ଜାତୀୟ ଫରେଷ୍ଟ ସର୍ଭେ ରିପୋର୍ଟ 2017। ରିପୋର୍ଟ ଅନୁସାରେ ଓଡ଼ିଶାର ଭୌଗୋଳିକ ପରିସୀମା 155,707 ବର୍ଗ କିଲୋମିଟର ହୋଇଥିବା ବେଳେ ସେଥିରୁ 51,345 ବର୍ଗ କିଲୋମିଟର ରହିଛି କେବଳ ଜଙ୍ଗଲ। ସେ ଭିତରୁ 6,967 ବର୍ଗ କିଲୋମିଟର ଘଞ୍ଚ ଜଙ୍ଗଲ, 21,970 ବର୍ଗ କିଲୋମିଟର ମଧ୍ୟମ ଧରଣର ଘଞ୍ଚ ଜଙ୍ଗଲ, 23,008 ବର୍ଗ କିଲୋମିଟରରେ ଖୋଲା ଜଙ୍ଗଲ ରହିଛି। ଆଉ ସବୁଠାରୁ ଖୁସି ଖବର ହେଉଛି 2015 ତୁଳନାରେ ଜଙ୍ଗଲର ପରିମାଣ ବଢ଼ିଛି ପ୍ରାୟ 885 ବର୍ଗ କିଲୋମିଟର। ମୋଟ ଉପରେ ଦେଶରେ ଜଙ୍ଗଲର ପରିମାଣ 6,778 ବର୍ଗ କିଲୋମିଟର ବଢ଼ିଛି। ଆଉ ଦେଶରେ ସର୍ବାଧିକ ଜଙ୍ଗଲ ବୃଦ୍ଧି ତାଲିକାରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। କିଛି ପରିମାଣରେ ଆମେ ଯେଉଁ ପ୍ଲାଣ୍ଟେସନ୍ କରୁଛେ, ଗଛ ଲଗାଉଛେ, ସେ ଗଛ ଟିକେ ବଢ଼ିଲାଣି, କିଛି ସେଥିପାଇଁ ବୃଦ୍ଧି ଘଟିଛି। ଆଉ ବି କିଛି କୁହାଯାଉଛି ଯେ ଯେଉଁ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ବର୍ତ୍ତମାନ ସାଟେଲାଇଟ୍ ଟେକ୍ନୋଲୋଜି ୟୁଜ୍ କରୁଛେ, ସେଥିରେ ଯେଉଁ ଯେଉଁ ଅଞ୍ଚଳ ହୁଏତ ଆଗରୁ ପିକ୍ଚର୍ ଆସୁନଥିଲା, ଏବେ ମଧ୍ୟ ସେଗୁଡ଼ିକ ପିକ୍ଚର୍କୁ ଆସିଯାଇଛି, ଯେଉଁଥିପାଇଁ ବି ଫରେଷ୍ଟ କଭର୍ ଯେଉଁ ବୃଦ୍ଧି ଘଟିଛି ଆମେ ଦେଖୁଛେ, ସେଥିରେ ଏହାର ମଧ୍ୟ ଅବଦାନ ରହିଛି। ଏପରି ସ୍ଥଳେ ଏହି ସମୟ ମଧ୍ୟରେ ଜିଲ୍ଲାୱାରୀ ଜଙ୍ଗଲ ବୃଦ୍ଧି କଥା ଦେଖିଲେ ସବୁଠାରୁ ଆଗରେ ରହିଛି ବଲାଙ୍ଗୀର।
ରିପୋର୍ଟ ଅନୁସାରେ 2015ରୁ 2017 ଭିତରେ ବଲାଙ୍ଗୀର ଜିଲ୍ଲାରେ ବଢ଼ିଛି 151 ବର୍ଗ କିଲୋମିଟର ଜଙ୍ଗଲ। 120 ବର୍ଗ କିଲୋମିଟର ସହ କୋରାପୁଟ ଦ୍ୱିତୀୟ ସ୍ଥାନରେ ଥିବାବେଳେ 107 ବର୍ଗ କିଲୋମିଟର ଜଙ୍ଗଲ ସହ ତୃତୀୟ ସ୍ଥାନରେ ଅଛି ସୁନ୍ଦରଗଡ଼। ତେବେ ରାଜ୍ୟରେ ଘଞ୍ଚ ଜଙ୍ଗଲ ଓ ମଧ୍ୟମ ଧରଣର ଘଞ୍ଚ ଜଙ୍ଗଲର ପରିମାଣ ତୁଳନାତ୍ମକ ଭାବେ କମିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍ ଚୁଲା ହେବା ଯୋଗୁଁ ସମସ୍ତେ ଜାଳ କାଠରୁ ନିବୃତ୍ତ ରହୁଛନ୍ତି, ଯାହାକି ଜଙ୍ଗଲ କାଟିକି ସେମାନେ ଜାଳୁଥିଲେ। ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ଲୋକ ଜଙ୍ଗଲରେ ପଶି ଗଛ କାଟିବା କମ୍ କରୁଛନ୍ତି। ପ୍ଲାଷ୍ଟିକ୍ର, ସିମେଣ୍ଟରେ, ଆଇରନ୍ରେ ବହୁତ ଦେଖନ୍ତୁ ଝରକା କବାଟ ସବୁ ଆଇରନ୍ରେ ଷ୍ଟିଲ୍ରେ ସବୁ ଲାଗିଲାଣି, କାଠ ମାତ୍ରା ବହୁତ କମିଗଲାଣି। ଏ ଦୃଷ୍ଟିରୁ କାଠ ରିକ୍ୱାୟାରମେଣ୍ଟ ମଧ୍ୟ ଲୋକଙ୍କର କମି ଆସିଲାଣି, ସେଥିପାଇଁ ଜଙ୍ଗଲ ହୁଏତ ବଢ଼ୁଛି। ଯଦିଓ କିଛି ଆକାର ବଢ଼ିଛି, ତଥାପି ଆମକୁ ଆଗାମୀ ଦିନରେ ଯଥେଷ୍ଟ ଅଧିକ ପଦକ୍ଷେପ ଗ୍ରହଣ କରିବାକୁ ଅଛି ଏବଂ ଯେଉଁ ଭେରି ଡେନ୍ସ ଫରେଷ୍ଟ, ମଡରେଟଲି ଡେନ୍ସ ଫରେଷ୍ଟ ରହିଛି, ତାକୁ ଅଧିକ କିଭଳି ଭାବରେ ଆମେ ପ୍ରୋଟେକ୍ସନ୍ ଏବଂ କନଜରଭେସନ୍ କରିପାରିବା। ରିପୋର୍ଟ ଅନୁସାରେ ଏହି ସମୟ ଭିତରେ ରାଜ୍ୟରେ ହେନ୍ତାଳ ବନର ପରିମାଣ ମଧ୍ୟ ବଢ଼ିଛି ପ୍ରାୟ 12 ବର୍ଗ କିଲୋମିଟର, ଯାହାକି ଉପକୂଳ ଅବକ୍ଷୟକୁ ରୋକିବାରେ ସହାୟକ ହେବ ବୋଲି ପରିବେଶବିତ୍ ଆଶା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।